କେବେ କେବେ ଗୋଟେ ଛୋଟ ପଦକ୍ଷେପ ଗୋଟେ ବଡ଼ ପରିବର୍ତ୍ତନର ଆରମ୍ଭ ହୁଏ। ଯେତେବେଳେ ଆମେ ପ୍ରଥମ ଥର ବିନ୍ଦୁସାଗର ସଫା କରିବାକୁ ଆସିଲୁ, ଭାବିଥିଲୁ କିଛି ଅଳିଆ ଉଠାଇଦେବୁ ଏବଂ କାମ ସରିଯିବ। କିନ୍ତୁ ଯେତେବେଳେ ଆମେ ଶେଷ ପର୍ଯ୍ୟନ୍ତ ପହଞ୍ଚିଲୁ, ଆମ ସାମ୍ନାରେ ଥିଲା ଅଳିଆର ଏକ ସମୁଦ୍ର। ସେ ମୁହୂର୍ତ୍ତରେ ଲାଗିଲା ଯେପରି ଏହି ପବିତ୍ର ଏକାମ୍ର କ୍ଷେତ୍ର ଧୀରେ ଧୀରେ ନିଜର ସୌନ୍ଦର୍ଯ୍ୟ ହରାଇ ଦେଉଛି। ଆମେ ମାତ୍ର 10 ଜଣ ଥିଲୁ, କିନ୍ତୁ ମନରେ ଥିଲା ଗୋଟେ ବଡ଼ ସ୍ୱପ୍ନ, ବିନ୍ଦୁସାଗରକୁ ପୁଣି ଥରେ ସୁନ୍ଦର କରିବାର ସ୍ୱପ୍ନ। ହାତ ଥକି ଯାଇଥିଲା, ଗୋଡ଼ ଯନ୍ତ୍ରଣା ଦେବା ଆରମ୍ଭ କରିଦେଇଥିଲା। କେବେ କେବେ ମନରେ ପ୍ରଶ୍ନ ଆସିଲା, ଏହା ସତରେ ସମ୍ଭବ କି? କିନ୍ତୁ ଆମେ ହାର ମାନିଲୁ ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ପ୍ରତ୍ୟେକ ରବିବାର ଆସିବୁ, ଯେ ପର୍ଯ୍ୟନ୍ତ ବିନ୍ଦୁସାଗର ପୁଣି ଥରେ ସଫା ଏବଂ ପ୍ଲାଷ୍ଟିକ ଫ୍ରି ହେଉନି। ଯଦି ଆପଣ ଏହା ଶୁଣୁଛନ୍ତି, ତେବେ କେବଳ ଭିଡିଓ ଦେଖନ୍ତୁ ନାହିଁ, ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ, କାରଣ ପ୍ରକୃତିକୁ ବଞ୍ଚାଇବାର ଏହି ଯୁଦ୍ଧ ଆମ ସବୁ ସବୁଙ୍କର।